नमस्कार बंधु माने आपण मानकु आउ गोटे तोषाली मेलार वीडियो को स्वागत। चलतु आज बुली देखा आ उपभोग करवा आज तोषाली मेलार कार्यक्रम। केते देबे ता मैडम कलर कम गोड़ हाथ करते काम चलती
कभर अच्छी ग्लास ग्लास हाँ कितने टका नियो क्या नियो मैं दे दे रहा तेणु मु पदे कहली जल स्थल बनगिरी आकाश तुम कुकुड़ा को नेला कोटास ଯେତେବେଳେ ଆଜ୍ଞା ମୁଁ ଠାକୁରଙ୍କୁ ଏ କଥା କହିଲି ଜଳ ସ୍ଥଳ ବନଗିରି ଆକାଶ ତୁମ କୁକୁଡ଼ାକୁ ନେଲା କଟାସ ଠାକୁର କହିଲେ ବାପା ଗୌରାଙ୍ଗ ତମେ ଗୋଟେ କଥା କର ଯାଅ ସେ କୁକୁଡ଼ାଟାକୁ ମାନେ କଟାସ ଠାରୁ ନେଇ ଆସିବ ଏତେ ହଟିଆ ଠାକୁର ଏତେ ବାଟରୁ ମୁଁ ଯାଇଛି ଠାକୁର ମତେ ଦୟା କରି କଣ କିଛି ଦେବେ ଠାକୁର କହୁଛନ୍ତି ଆଉ କୁକୁଡ଼ାକୁ ଆଣିବ ପୁଣି ପଦେ କହିଲି ମତେ ଏତିକି ଶିଖାଅ ସାଇଁ ହେ ମୁଁ ତ ଦୌଡ଼ି ପାରିବି ନାହିଁ ହେ କୁକୁଡ଼ା ତୋର ଅର୍ଥ ହେଲା ଇଏ ତମେ ନାରାୟଣ କୁ କହିଲ ଏ ଠାକୁରେ ମୁଁ ଦୌଡ଼ି ପାରିବିନି ମତେ କୁହନ୍ତୁନି କଣ ମାଗିବାକୁ ଜାଣିଥିଲ ଆରେ ଏଇ କଥା ଆଚ୍ଛା ନା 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 କୁହନ୍ତୁ ସର୍ପ ଫଣିକି ଟେକି ରହିଲା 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 ହଁ ମୁଁ ଆଜି ମୋ ମାନେ ପ୍ରଭୁଙ୍କ ନିକଟରେ ଅଛି। ଅଛି ଗରୁଡ଼ ତୁ ମତେ ଖାଇ ପାରିବୁନି ନା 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 ଗରୁଡ଼ କହିଲା କିରେ ହଁ ଏ ସର୍ପ କଣ ମୋର ଆହାର ହୋଇ ମତେ ଭୟ କରୁ ନା ନା ହଁ କିରେ ସର୍ପ ବେଶ ଗରୁଡ଼ ଟିକେ ପକ୍ଷୀକି ଝାଡ଼ି ଦେଲା ପଣ୍ଡିତେ ଝାଡ଼ି ଦେଲା ଆଚ୍ଛା ଆଚ୍ଛା ଯେତେବେଳେ ଝାଡ଼ି ଦେଲା ବେଶ ସରପ ପତତି ଭୂତରେ ଆଜ୍ଞା ଆଚ୍ଛା ହଁ ମୁଁ କହିଲି ହଁ କୁହ ପାରିକର ପରମ ବ୍ରହ୍ମ ପଡ଼ିଅଛୁ ବିପଦରେ ପାରିକର ପରମ ବ୍ରହ୍ମ ପଡ଼ିଅଛୁ ବିପଦରେ ଏ ବିଶ୍ୱବାସୀ କି ପ୍ରଭୁ ନାହାନ୍ତି ତ ତାଲିକାରେ ଏ ବିଶ୍ୱବାସୀ କି ପ୍ରଭୁ ନାହାନ୍ତି ତ ତାଲିକାରେ ପାରିକର ପରମ ବ୍ରହ୍ମ ପଡ଼ିଅଛୁ ବିପଦରେ ପାରିକର ପରମ ବ୍ରହ୍ମ ପଡ଼ିଅଛୁ ବିପଦରେ ମାଡ଼ି ଚାଲୁଛି କରୋନା ଛାନିଆ ଲାଗୁଛି ସିନା ହେଲେ ପ୍ରଭୁ ତ କରୁଣା ଚାଲିଛି ବହୁ ଦୂରେ ପାରିକର ପରମ ବ୍ରହ୍ମ ପଡ଼ିଅଛୁ ବିପଦରେ ପାରିକର ପରମ ବ୍ରହ୍ମ ପଡ଼ିଅଛୁ ବିପଦରେ ଭଇଦ ହୁଅନ୍ତି ବଣା ରାତି ଦିନ ଏକ କରି ଲାଗିଛନ୍ତି ଦରେ ପାରିକର ପରମ ବ୍ରହ୍ମ ପଡ଼ିଅଛୁ ବିପଦରେ ସେତିକି ନୁହେଁ ଆଜ୍ଞା ଆହୁରି ବାପା କହେ ଦୂରେ ରହ ମାତା କହୁଛି ଆସି ପୁଅ ତୁ ନ ଆସ ଘରେ ପାରିକର ପରମ ବ୍ରହ୍ମ ପଡ଼ିଅଛୁ ଭଟତାପି ସେ ରାଜା କ୍ଷତ୍ରିୟ ଶାର୍ଦୁଳ ରାଣୀ ନାମ ତାହାର ଅଟଇତା ତାୟନୀ ପରମା ସୁନ୍ଦରୀ ସେ ନାଗରୀ ଗରି ଶିରୋମଣି କରେ କନ୍ୟା ଗୋଟି ଅଟଇଏ ତ୍ରିପୁର ମୋହିନୀ ତ୍ରିପୁର ମୋହିନୀ କିପରି ହୋଇଲା ସେ ହୁଁ କାମ ଧରଣୀ ରାମ ଯେ ଭଜ ରାମ ଯେ ଜପ ରାମ ଯେ ନବ ଦୁର୍ବାଦଳ ଶ୍ୟାମ ଯେ ପଣ୍ଡିତେ